ଆମର ମିଷ୍ଟି ଏଟା କ'ଣ ବସିଛି? ଦେଶୀ ଚିକେନ କ'ଣ ସ୍କିନ୍ ବାଲା ନା ସ୍କିନ୍ ବାଲା? ଆ କଲର ତ ମସ୍ତ ଦେଖାଯାଉଛି। କ'ଣ କଲର ପକେଇଛ ନା ଚିନି? ଦେଶୀ ଆ ରେଡି ପିସ୍ ନିଜେ କରୁଛ? ନଙ୍ଗା ମାଲଟା ଆଉ ତାହେଲେ ବସିଛି। ଆଉ ଟିକେ ମରିବ ପାଣି ନାଇଁ? ଓହୋ। ଆମର ଏପଟେ ଭାତ ରାଇସ୍ କଥା କ'ଣ ହେଲା? ରାଇସ୍ ପୁରା ରେଡି ହେଇଗଲାଣି। କେତେ ଜଣ ଟିକେ ଖାଇବେ? ଇଏ ରାଇସ୍ ମିସ୍ତ୍ରୀ ନାଇଁ? କମ୍ବୁ ନନା ବା କରିଛନ୍ତି ଚିକେନ। ପିକନିକ ଏଇଟା ପିକନିକ ସ୍ପଟ ନା? ବଢିଆ ହେଇଛି ତ। ପାଣି ଫାଣି ସୁବିଧା ସବୁ ଅଛି? ଓହୋ ନଦୀ କୂଳଟା ଆଉ। ହଁ ରେଡି। ମହାନଦୀ ଜଣା ପଡୁଛି ଆଉ ବଡ଼ ନଦୀଟା ଆଉ। ନାଇଁ ଲାଜ କରନ୍ତୁନି, ଲାଜ କରନ୍ତୁନି।